ଆସନ୍ତୁ ପିଲାମାନେ, ଆଜି ଆମେ ଆଉ କିଛି ୱାର୍ଡ଼ ବିଷୟରେ ଜାଣିବା। ପିଲାଙ୍କର ଡାକ: ମାମା, ମା, ପାପା, ବା, ଗ୍ରାଣ୍ଡ ମା, ଆଈ, ଗ୍ରାଣ୍ଡ ଡାଡ଼, ଅଜା। ପରିବାର ବିଷୟରେ ଜାଣିବା। ମଦର, ମା, ଫାଦର, ପିତା, ଗ୍ରାଣ୍ଡ ମଦର, ଆଈ ବା ସାନ୍ତ ମା, ଗ୍ରାଣ୍ଡ ଫାଦର, ଅଜା ବା ସାନ୍ତ ବାପା ବା ଜେଜେ, ବ୍ରଦର, ଭାଇ, ସିଷ୍ଟର, ଭଉଣୀ, ସନ୍, ପୁଅ, ଡଟର, ଝିଅ, ହଜବେଣ୍ଡ, ସ୍ୱାମୀ, ୱାଇଫ୍, ସ୍ତ୍ରୀ, ଇନଫାଣ୍ଟ, ଶିଶୁ, ବୟ, ବାଳକ, ଗର୍ଲ, ବାଳିକା, ଚାଇଲ୍ଡ ଅର୍ ବେବି, ଛୋଟ ପିଲା, ଚିଲଡ୍ରେନ୍, ସନ୍ତାନ, ସନ୍ତତି, ଏଲ୍ଡର ବ୍ରଦର, ବଡ଼ ଭାଇ, ୟଙ୍ଗର ବ୍ରଦର, ସାନ ଭାଇ, ଅଙ୍କଲ, ଦାଦା, କକା, ମାମୁଁ, ମଉସା, ପିସା, ଆଣ୍ଟ, ଖୁଡ଼ି, ମାଇଁ, ବଡ଼ ମା, ପିଉସୀ, ପିସା, ନିଫ୍ୟୁ, ପୁତୁରା, ଭଣଜା, ନିସ୍, ଝିଆରୀ, ଭାଣିଜୀ, ଗ୍ରାଣ୍ଡସନ୍, ନାତି, ଗ୍ରାଣ୍ଡ ଡଟର, ନାତୁଣୀ, କଜିନ୍, ମାମୁଁ, ମଉସା, ପିସା, ଦାଦାଙ୍କର ପୁଅ ବା ଝିଅ, ଫାଦର ଇନ୍ ଲ, ଶ୍ୱଶୁର, ମଦର ଇନ୍ ଲ, ଶାଶୁ, ସନ୍ ଇନ୍ ଲ, ଜାମାତା ବା ଜ୍ୱାଇଁ, ଡଟର ଇନ୍ ଲ, ପୁତ୍ରବଧୂ, ବ୍ରଦର ଇନ୍ ଲ, ଭିଣୋଇ, ଦିଅର, ଶଳା, ଦେଢ଼ଶୁର, କୋ ୱାଇଫ୍, ସଉତୁଣୀ, ଷ୍ଟେପ୍ ମଦର, ସାବତ ମା, ଷ୍ଟେପ୍ ସନ୍, ସାବତ ପୁଅ, ଷ୍ଟେପ୍ ବ୍ରଦର, ସାବତ ଭାଇ, ଆଡପ୍ଟେଡ୍ ସନ୍, ପୋଷ୍ୟପୁତ୍ର, ଆଡପ୍ଟେଡ୍ ଫାଦର, ପାଳକ ପିତା, ରିଲେଟିଭ୍ସ, ଆତ୍ମୀୟ ସ୍ୱଜନ, ଆତ୍ମୀୟ ବା କନସନ୍, ଜ୍ଞାତି, କିନ୍ସନ୍, ଜ୍ଞାତି, ଫ୍ରେଣ୍ଡ, ବନ୍ଧୁ, ଫଏ, ଶତ୍ରୁ, ଗ୍ରାଣ୍ଡସନ୍, ଧର୍ମପୁଅ, ଗ୍ରାଣ୍ଡ ମଦର, ଧର୍ମ ମା, ନେବର, ପଡ଼ୋଶୀ, ଫୁଲ୍ ବ୍ଲଡେଡ୍ ବ୍ରଦର, ସହୋଦର ଭାଇ, ଟ୍ୱିନ୍ ବ୍ରଦର, ଜାଆଁଳା ଭାଇ, ପୋଥମସ୍ ଚାଇଲ୍ଡ, ପିତାଙ୍କ ମୃତ୍ୟୁ ପରେ ଜନ୍ମ ହୋଇଥିବା ବାଳକ, ଅର୍ଫାନ୍, ଅନାଥ, ପ୍ୟାରେଣ୍ଟସ୍, ପିତାମାତା, ଉତ୍ତରାଧିକାରୀ। ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। Thank you.